ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ଶଙ୍କରଙ୍କ ପରିବାର କଥା କହିଲେ ବହୁ ଦୁଃଖର କାହାଣୀ। ଆଉ ଏହି ପରିବାରରେ ଜଣେ ହିଁ ରୋଜଗାରକ୍ଷମ ଥିଲେ, ଯିଏକି ଶଙ୍କର ପ୍ରଧାନ। କିନ୍ତୁ ସେ ଆଜି ଶଯ୍ୟାଶଯ୍ୟା ହୋଇ ପଡ଼ିଛନ୍ତି, ଯାହାଫଳରେ ତାଙ୍କ ପରିବାରର ତିନି ତିନୋଟି ପିଲା, କିନ୍ତୁ ସେହି ପିଲାମାନେ ମଧ୍ୟ ପାଠ ପଢ଼ିବାରେ ହୋଇଛନ୍ତି ଅକ୍ଷମ। ଆଉ ବର୍ତ୍ତମାନ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଏହି ଶଙ୍କର ପରିବାରଙ୍କ କଥା ଆଜି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଠାକାର କିଛି ଗ୍ରାମବାସୀ, ତା ସହିତ ଏଠିକାର ସ୍ଥାନୀୟ ଯୁବକ ସଂଘର ମଧ୍ୟ କିଛି ସଦସ୍ୟମାନେ ରହିଛନ୍ତି, ଯାହାଫଳରେ କିଭଳି ତାଙ୍କର ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି ଆମେ ସେଥିରେ ଆଲୋଚନା କରିବା। କିଭଳି ବର୍ତ୍ତମାନ ସୁଦ୍ଧା ଯେଉଁ ସରକାର ଶଙ୍କର ପ୍ରଧାନ ରହିଛନ୍ତି, ସେ ଶଙ୍କର ପ୍ରଧାନ କିଭଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିପରି ତାଙ୍କର ରୋଗ ହୋଇଥିଲା, କ'ଣ ରହିଛି ତାଙ୍କର ପରିବାରଙ୍କ ପ୍ରତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଯେଉଁ ଆପଣଙ୍କ ଗ୍ରାମରେ, ଯେଉଁ ସମଳେଇ ଗ୍ରାମରେ ରହିଛନ୍ତି ଆପଣ, ଶଙ୍କର ପ୍ରଧାନଙ୍କ ପରିସ୍ଥିତି କ'ଣ ରହିଛି? ପରିସ୍ଥିତି ସେ ଯାଉଥିଲେ ତାଙ୍କେ ଭାଇକି ଗାଧୋଇବା ପାଇଁ, ଝାଡ଼ା ପାଣି ଯିବା ପାଇଁ ଯାଉଥିଲେ, ଝାଡ଼ା ପାଣି ଯିବା ପାଇଁ ଯାଉଥିଲେ, ଗଲା ଆସି ବାଟରେ ପଡ଼ିଗଲେ, ତାଙ୍କ ବ୍ରେନ୍ ମାଡ଼ ହୋଇକରି ସେ ପଡ଼ିଗଲେ। ପଡ଼ିଗଲା ପରେ ଆମର ଗୋଟେ ପୁତୁରା ସେ ଯାଉଥିଲେ ଝାଡ଼ା, ତାଙ୍କୁ ଦେଖିଲେ, ଦେଖିକିରି ତାଙ୍କୁ ଏଠୁ କ'ଣ ହେଲା କିସ ହେଲା ବୋଲି ତାଙ୍କୁ ଉଠେଇକିରି ପାଣି ତୋରାଣି ଦେଇକିରି ଗାଁକୁ ନେଇକି ଆସିଲୁ। ଗାଁକୁ ଆସି ଆସିକି ନେଇକିରି ଆସିଲୁ, ଆସିକିରି ପୁଣି ଆଉ ଥରେ ତାକୁ ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲ ନେଇକିରି ଗଲୁ। ଗଲା ଭିତରେ ସେଠି ସେ ଦେଖିପାରିଲେନି, କହିଲେ ଆମକୁ ସେ କଟକ ନେଇକି ଯାଆନ୍ତୁ। କଟକ ନେଇକି ଗଲୁ, କଟକରେ ନୟାଗଡ଼ ଗଲୁ, ନୟାଗଡ଼ରୁ ଏଠୁ ତାଙ୍କୁ ପଠେଇଲେ କଟକ ଯାଆନ୍ତୁ। କଟକ ଯାଇକିରି ସେଠି ଦେଖିଲୁ, ସେଠି କାଗଜପତ୍ର ଟିକେ କ'ଣ ଭୁଲ ଭାଲ ଥିଲା, ତାଙ୍କୁ ବୋଲେ ନାଇଁ ହେଇପାରିବନି ଏଠି, ଆଉ ତାଙ୍କୁ ବ୍ରହ୍ମପୁର ତୁମକୁ ସୁବିଧା ହେବ, ବ୍ରହ୍ମପୁର ତୁମର ପାଖ ହେବ, ସେଠିକି ଯାଆନ୍ତୁ। ଅଚଳ ହୋଇକିରି ସେ ପଡ଼ିଛନ୍ତି, ସେମିତି ଆକା ସେ ଦେଇକି ରହିଛନ୍ତି। ତାଙ୍କର ଦୁଇଟା ଝିଅ ଆଉ ଗୋଟିଏ ପୁଅ, ପୁଅ ବି ହେଲେ ତାଙ୍କର ବି ହେଲେ ସେ କେତେବେଳେ ପରିସ୍ରା କରୁଛି ସେ ବି ହେଲେ ଜାଣିପାରୁନାହାନ୍ତି। ଆଉ ବାପାଙ୍କର ସେ ଆମର ସେ ଭାଇଙ୍କର ସେ ବି ପଡ଼ିଛନ୍ତି, ଆଉ ମେଡ଼ିସିନ ପତ୍ର କିଛି ନାହିଁ, ସରକାର ତରଫରୁ କିଛି ବି ଆମକୁ କିଛି ହେଲେ ସାହାଯ୍ୟ କରୁନାହାନ୍ତି। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ଗ୍ରାମବାସୀ ରହିଥିଲେ, ବର୍ତ୍ତମାନ ଶଙ୍କର ପ୍ରଧାନ ନିହାତି ଭାବରେ ସିଏ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାଫଳରେ ସିଏ ଜଣେ ହିଁ ରୋଜଗାରକ୍ଷମ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ପ୍ରତି ବର୍ତ୍ତମାନ ବିପଦ ମାଡ଼ି ଆସୁଛି, ଯାହାଫଳରେ ଦିନକୁ ଦିନ ମଧ୍ୟ ତାଙ୍କ ପରିବାର ପ୍ରତି ବହୁତ ବିପଦ ଆସି ମାଡ଼ି ଆସୁଛି, ଯାହାଫଳରେ ତାଙ୍କର ଯେଉଁ ତିନି ତିନୋଟି ପିଲା ରହିଛନ୍ତି, ପିଲାମାନଙ୍କ ମଧ୍ୟ ପାଠ ପଢ଼ିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଆଉ କିଛି ମଧ୍ୟ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀ ଆଲୋଚନା କରିବା। ଭାଇ କ'ଣ କେମିତି ରହିଛି ଶଙ୍କର ପ୍ରଧାନଙ୍କ କଥା, ଆଉ କ'ଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ତାଙ୍କର ଏବେ ପକ୍ଷାଘାତ, ପାରାଲିସିସରେ ପଡ଼ିଛନ୍ତି ବର୍ତ୍ତମାନ। ତା'ପରେ ତାଙ୍କେ ଆଗ ଚାଷବାସ କରି ଚଳୁଥିଲେ, ତା'ପରେ ଏବେ ତାଙ୍କର କିଏ ଏବେ ରୋଜଗାର କରେ କିଏ ନାହାନ୍ତି, ତା'ପରେ ଏବେ ତାଙ୍କ କହିଲେ ସାହାଯ୍ୟ ତ କରିବା ବୋଲି କିଏ ନାହାନ୍ତି। ତାଙ୍କର ଜଣେ ସ୍ତ୍ରୀ ତାଙ୍କ ମୂଲ ଖଟିକି ଯାହା ଚଳୁଛନ୍ତି ସେଇଟା ସେଥିରେ ଯାହା ତାଙ୍କ ସେଥିରେ ଯଦି କାମ କରି ନଗଲେ ଭୋକରେ ରହୁଛନ୍ତି। ତା'ପରେ କି ସରକାର ତରଫରୁ କିଛି ବି ସାହାଯ୍ୟ ତାଙ୍କର ନାହିଁ, ଯଦି ସାହାଯ୍ୟ ଯଦି କରନ୍ତେ ବି ଭଲ ହୁଅନ୍ତା। ନିହାତି ଭାବରେ ଗ୍ରାମବାସୀ ମଧ୍ୟ ଆଲୋଚନା କରୁଥିଲେ ଯେଭଳି ଭାବରେ ସେ ମଧ୍ୟ ଯୁବକ ଭାଇମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ସେ ଶଙ୍କର ପ୍ରଧାନ ରହିଛନ୍ତି, ତାଙ୍କୁ ସରକାରୀ ଚିକିତ୍ସା ନିହାତି ଆବଶ୍ୟକ। ଏହି ଶଙ୍କର ପ୍ରଧାନଙ୍କ ଖବର ଶୁଣି ଯେଉଁ ମାଣିତରା ଗ୍ରାମର ରହିଥିଲା ସେନାପତି ଯୁବକ ସଂଘ, ସେ ସଂଘ ପକ୍ଷରୁ ମଧ୍ୟ ସେମାନେ କିଛି ସହାୟତାର ହାତ ବଢ଼ାଇଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଆଲୋଚନା କରିବା କିଭଳି କ'ଣ ମନୋଭାବ ବଢ଼ାଇଲେ, ଆଉ କେମିତି ଶଙ୍କରକୁ ଆମେ ସରକାରୀ ସହାୟତା ଯୋଗାଇବା ପାଇଁ ଚେଷ୍ଟା କରିବା, ଆଉ ତାଙ୍କ ପାଖରେ କିଛି ଆମେ ସହାୟତାର ହାତ ବଢ଼ାଇବା। କ'ଣ କହିବେ ଭାଇ, କେମିତି ଦେଖୁଥିଲେ ଆପଣ ଯେଉଁ ଶଙ୍କର ପ୍ରଧାନ ରହିଛନ୍ତି, ତାଙ୍କ ପରିବାର କଥା ଆପଣ ଦେଖୁଥିଲେ, ବର୍ତ୍ତମାନ କିଭଳି ତାଙ୍କ ପରିବାରର ସ୍ଥିତି ରହିଛି କ'ଣ କହିବେ? ଦେଖନ୍ତୁ, ଆମେ ତ ପ୍ରଥମେ ଏକ ଖବରକାଗଜରୁ ଜାଣିବାକୁ ପାଇଲୁ ଯେ ସମଲେଇ ଗ୍ରାମର ଭାଇ ଜଣଙ୍କ ବହୁତ ଅସୁବିଧାରେ, ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ବହୁତ ଅସୁବିଧାରେ ରହୁଛନ୍ତି, ଯାହାଫଳରେ ଆମେ କିଛି ସଂଘ ପକ୍ଷରୁ କିଛି ଆର୍ଥିକ ସହାୟତା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲୁ। ସେ ତ ପକ୍ଷଘାତରେ ରୋଗରେ ପୀଡ଼ିତ ଅଛନ୍ତି, ଯଦି ସରକାର କିଛି ସାହାଯ୍ୟ କରନ୍ତେ ତ ସେ ଉପକୃତ ହୋଇପାରନ୍ତେ ଏବଂ ତାଙ୍କର ପରିବାର ବି ସୁଖରେ ଚାଲିପାରନ୍ତା। ନିହାତି ଭାବରେ ଯେଉଁ ଯୁବକ ଭାଇ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ତାଙ୍କ ପରିବାର ପ୍ରତି ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ଏଥିସହିତ ମଧ୍ୟ ସରକାରୀ ସହାୟତା ନିହାତି ଆବଶ୍ୟକ। ଆଉ ମଧ୍ୟ କି ଯୁବକ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା, ଭାଇ କେମିତି ଦେଖୁଛନ୍ତି ଆପଣ ଶଙ୍କର ପ୍ରଧାନଙ୍କ କଥା, ତାଙ୍କ ପରିବାରଙ୍କର କଥା କ'ଣ କହିବେ? ବର୍ତ୍ତମାନ ଶଙ୍କର ଭାଇଙ୍କର
ପକ୍ଷାଘାତ ରୋଗରୁ 2 ବର୍ଷ ହୋଇଗଲାଣି, କିନ୍ତୁ ତାଙ୍କର ଦେହ ଅସୁସ୍ଥ ବର୍ତ୍ତମାନ ମଧ୍ୟ ଅଛି, ଏବଂ ତାଙ୍କର ପୁଅ ଯିଏ ଅଛି ତାଙ୍କର ମଧ୍ୟ ଦେହ ଅସୁସ୍ଥ ଅଛି, ଯିଏକି ତାଙ୍କର ମୁରବୀ ହିସାବରେ ତାଙ୍କର ପରିବାରକୁ ସେ ଏକେଲା ହିଁ ଚଳାଉଥିଲେ। ବର୍ତ୍ତମାନ ତାଙ୍କର ମାନେ କହିବାକୁ ଗଲେ ତାଙ୍କର ଚୁଲିରେ ନିଆଁ ଜଳିବା ପାଇଁ ବହୁତ କଷ୍ଟକର ହେଉଛି, ତେଣୁ ତାଙ୍କୁ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ସେ ସୁସ୍ଥ ହୋଇପାରନ୍ତେ, ତା ସହିତ ତାଙ୍କର ପିଲା ପାଠ ପଢ଼ିଥାନ୍ତେ ଏବଂ ଘର ମଧ୍ୟ ଚଳିପାରନ୍ତେ। ତେଣୁ ସରକାରଙ୍କୁ ମୋର ଅନୁରୋଧ କରୁଛି ଏଇ ମାନେ ଶଙ୍କର ଭାଇଙ୍କୁ ଟିକିଏ ଆର୍ଥିକ ସାହାଯ୍ୟ କରିବେ ଏବଂ ତାଙ୍କର ଦେହ କେମିତି ସୁସ୍ଥ ହେବ ସେପରି ବ୍ୟବସ୍ଥା କରିବେ। ନିହାତି ଭାବରେ ଯେଉଁ ଯୁବକ ଭାଇ ଯେଉଁ ଆଲୋଚନା କରିଥିଲେ, ଭାଇ କେମିତି କ'ଣ ଆପଣଙ୍କର ଯେଉଁ ମନୋଭାବ ବଢ଼ିଲା ଆଉ ଆଜି ଗ୍ରାମରେ ପହଞ୍ଚି ଆପଣମାନେ ଶଙ୍କର ପ୍ରଧାନଙ୍କୁ ସାହାଯ୍ୟର ହାତ ବଢ଼ିଛନ୍ତି, କ'ଣ କହିବେ? ବର୍ତ୍ତମାନ ଏହି ଖବର ଆମେ ନ୍ୟୁଜ୍ ପେପରରୁ ପାଇଥିଲୁ ଯେ ଏଇ ସମଲାଇ ଗ୍ରାମର ଏକ ଶଙ୍କର ପ୍ରଧାନ ଯିଏକି ବର୍ତ୍ତମାନ ଆମେ ସେଇ ତାଙ୍କ ଗ୍ରାମରେ ପହଞ୍ଚି ଅଛନ୍ତି, ତାଙ୍କର ଦେହ ଅସୁସ୍ଥ ଏପରି ଅଛନ୍ତି ଯେ ତାଙ୍କେ ଯୋଗ୍ୟ ଅଛନ୍ତି ଯେ ଆମେ କିଛି ତାଙ୍କୁ ସାହାଯ୍ୟ କରିବା। ଆଉ ବର୍ତ୍ତମାନ ଆମର ମା ସେନାପତି ଯୁବ ସଂଘ ଯେ ଅଛି, ଆମେ ପ୍ରତ୍ୟେକ ଗାଁର ମାନେ ଯେଉଁଠି ବି ଗରିବ ଲୋକ ଦେଖୁଛୁ, ତ ବର୍ତ୍ତମାନ ତାକୁ କିଛି ସାହାଯ୍ୟ କରିବା ପାଇଁ ଆମେ ମନୋବୃତ୍ତି ବଢ଼େଇଛୁ, ଏବଂ ପ୍ରତ୍ୟେକ ଗାଁର ଯେପରି ଲୋକମାନଙ୍କର ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ମନରେ ଏକ ଦୃଢ଼ ସଂକଳ୍ପ ନେଇଛୁ। ତେଣୁ ମୁଁ ଅନୁରୋଧ କରୁଛି ଯେ ଏଇ ଶଙ୍କର ଭାଇଙ୍କର ଦେହ କିପରି ସୁସ୍ଥ ହେବ ତାହା ନେଇ ସରକାର କିଛି ବିଚାର କରିବେ। ନିହାତି ଭାବରେ ଯେଉଁ ଯୁବକ ଭାଇ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଶଙ୍କର ପ୍ରଧାନଙ୍କ କଥା ବହୁତ ଦୁଃଖର କାହାଣୀ, ଆଉ ଏହି ଶଙ୍କର ପ୍ରଧାନ କିଭଳି ଆଗକୁ ଭଲ ହେବେ ଆଉ ବର୍ତ୍ତମାନ ସେହି ଯେଉଁ ପରିବାର ରହିଛନ୍ତି 3-3 ଛୁଆ ରହିଛନ୍ତି, ଯେଉଁଭଳି ଭାବରେ ସେମାନେ ମଧ୍ୟ ପାଠ ପଢ଼ିବାରେ ବହୁତ ଅକ୍ଷମ ହୋଇପଡ଼ୁଛନ୍ତି, ଯାହାଫଳରେ ସିଏ ହିଁ ଶଙ୍କର ପ୍ରଧାନ ଜଣେ ହିଁ ରୋଜଗାରକ୍ଷମ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ଯେତେବେଳେ ଅଚଳ ହୋଇଗଲେ, ଅଚଳ ହେବା ପରେ ତାଙ୍କ ପରିବାର ବହୁତ ଅସୁବିଧାରେ ପଡ଼ିବେ, ବର୍ତ୍ତମାନ ପରିବାର ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯାହାକୁ ନେଇ ଏମିତି ମଧ୍ୟ ଯୁବକ ଭାଇ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଚାଳ ଘର ଆଉ ତା ସହିତ ମଧ୍ୟ ଚୁଲିରେ ମଧ୍ୟ ଚୁଲି ମଧ୍ୟ ଜଳିବା ବହୁତ କଷ୍ଟକର ହୋଇପଡ଼ୁଛି, ଏଭଳିକି ତାଙ୍କର ଯେଉଁ ବଡ଼ ଝିଅ ରହିଛି, ବଡ଼ ଝିଅ ମଧ୍ୟ ବାପାଙ୍କର ଏହି ପକ୍ଷଘାତ ରୋଗ ଦେଖି ଯେଉଁଭଳି ଭାବରେ ସେ ମଧ୍ୟ ପାଠ ଛାଡ଼ି ଘରକୁ ଆଜି ଆସିଛି, ଆଉ କିନ୍ତୁ ଏହି ଶଙ୍କର ପ୍ରଧାନଙ୍କୁ କିଭଳି ସରକାରୀ ସହାୟତା ମିଳିବ ଆଉ ସେ କିଭଳି ଭଲ ହୋଇପାରିବେ ଆଉ ତାଙ୍କ ପିଲାମାନଙ୍କ କିଭଳି ଭଲ ପାଠ ପଢ଼ିପାରିବେ, ତାହାକୁ ନେଇ ମଧ୍ୟ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ବୁଗୁଡ଼ା ସୁରତ ବେହେରା, ଅର୍ଗସ ନ୍ୟୁଜ୍।